ହ୍ୟାଲୋ ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି ଆମ ଏଜୁକେଟ୍ ଚ୍ୟାନେଲକୁ। ଆପଣ ଜାଣିଥିବେ OPSC PGT ଆପ୍ଲାଏ ପ୍ରୋସେସ୍ ଜାରି ରହିଅଛି। ଆପଣ ଯେଉଁମାନେ ଏଥିରେ ଆପ୍ଲାଏ କରୁଛନ୍ତି ସେମାନଙ୍କ ମଧ୍ୟରୁ ବହୁତ ଜଣ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବିବରଣୀ ପ୍ରଦାନ କରିସାରିଲା ପରେ ମଧ୍ୟ ସେମାନଙ୍କର ନଟ୍ ଇଲିଜିବୁଲର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଭିଡ଼ିଓରେ ଆମେ ତାର ସମାଧାନ ନେଇ ଆସିଅଛୁ। ପର୍ଟିକୁଲାର ଯେଉଁମାନେ ସମସ୍ୟା ହେଉଛି ଏହି ଭିଡ଼ିଓରୁ ତାଙ୍କ ପାଇଁ ବେନିଫିଟ୍ ହେଇପାରେ। ପ୍ରଥମେ ଆପଣ ତ ଜାଣିଥିବେ ଅଲରେଡ଼ି ଆପ୍ଲାଏ କରିସାରିଥିବେନି, ରେଜିଷ୍ଟର କରିଥିବେ, ଲଗ୍ଇନ୍ ବି କରିଥିବେ। ତେଣୁ ଆମେ ଡାଇରେକ୍ଟ ଲଗ୍ଇନ୍କୁ ଯିବା। ଲଗ୍ଇନ୍ କଲା ପରେ ଆପଣ ଯେହେତୁ ଅଲରେଡ଼ି ଫେସ୍ କରୁଛନ୍ତି ତେଣୁ ଆପଣ ଫାଷ୍ଟ ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲ ପରେ ମାଇ ପ୍ରୋଫାଇଲକୁ ଯିବେ। ମାଇ ପ୍ରୋଫାଇଲରେ ଗଲା ପରେ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଠିକ୍ ସେ ଦେଇନାହାନ୍ତି, ସେଥିପାଇଁ ଆପଣ ନଟ୍ ଇଲିଜିବୁଲ ସମ୍ମୁଖୀନ ହେଉଛନ୍ତି। ତେଣୁ ଫାଷ୍ଟ ଆପଣ ଯିବେ PGT। ଅଲରେଡ଼ି ତ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଫିଲ୍ଅପ୍ କରିଥିବେନି, ତେଣୁ ଏଠି ଡିଲିଟ୍ କରିବେନି। ଏଠି ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍କୁ ଯିବେ। ଆପଣ ଏଠି ଗଲେ ପୋଷ୍ଟ ଗ୍ରାଜୁଏସନ୍ ଠିକ୍ ଅଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ ଦେବେ। ତାପରେ ଏଇଠି ଆପଣ ମାଷ୍ଟର, ଯଦି ଆପଣ ମାଷ୍ଟର ଅଫ୍ ଇକୋନୋମିକ୍ସ କି ମାଷ୍ଟର ଅଫ୍ ଆନ୍ଥ୍ରୋପୋଲୋଜି, ମାଷ୍ଟର ମେଥଡ୍ ଏସବୁ ଜିନିଷ ଦେବେନି। ମାଷ୍ଟର ଅଫ୍ ହିଷ୍ଟ୍ରି ଯାହା ଅଛି ସବୁ, କାହିଁକି ସବୁ ସବଜେକ୍ଟ ମାଷ୍ଟର ଅଫ୍ ଲେଖା ହେଇଛି ସବୁ ଜିନିଷ ସବଜେକ୍ଟ, କିନ୍ତୁ ସେ ତାର ଏଲିଜିବଲ୍ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ, ମାଷ୍ଟର ଅଫ୍ ସାଇନ୍ସ ଓ ମାଷ୍ଟର ଅଫ୍ କମର୍ସ କରିଥିବା ଦରକାର। ତେଣୁ ଯଦି ଆମର ମାଷ୍ଟର ଅଫ୍ ଆର୍ଟ୍ସ ଦେବା ତାହେଲେ ମାଷ୍ଟର ହିଷ୍ଟ୍ରି ଦେଇପାରିବେ, ଇକୋନୋମିକ୍ସ ଦେଇପାରିବେ, ଯୋଉ ଆପଣ ସବଜେକ୍ଟ ଅଛି, ଜିଓଗ୍ରାଫି ଯାହା ସବଜେକ୍ଟ, ସୋସିଓଲୋଜି ଯାହା ବି ଆର୍ଟ୍ସର ସବଜେକ୍ଟ ଅଛି, ସବୁ ସବଜେକ୍ଟ ଅଛି। ସେମିତି କିଛି ଅରିଡ୍ ହେବାର କିଛି ନାହିଁ। ଓଡ଼ିଆ ବି ଅଛି, ସବୁ ଅଛି। ସେଇଟା ତାପରେ ଦେବେ। ତା ସବଜେକ୍ଟ 2 ସବଜେକ୍ଟ 3 କିଛି ଦେବାର ଦରକାର ନାହିଁ। ଯଦି ଆପଣ ମାଷ୍ଟର ଅଫ୍ କମର୍ସ ଅଛି ତାହେଲେ ମାଷ୍ଟର ଅଫ୍ କମର୍ସ ଅଛି ଅପସନ୍, ମାଷ୍ଟର ଅଫ୍ କମର୍ସ ଦେଇପାରିବେ। ମାଷ୍ଟର ଅଫ୍ କମର୍ସ ଅଛି, ମାଷ୍ଟର କମର୍ସ ସେମିତି ମାଷ୍ଟର ଯୋଉ କମର୍ସ, ବ୍ୟାଙ୍କିଂ, ଫାଇନାନ୍ସ, ବାୟୋମେଟ୍ରିକ୍ସ, ବିଜନେସ୍ ଲ, କମର୍ସ, ଇକୋନୋମିକ୍ସ ଯୋଉ ସବଜେକ୍ଟ ମାଷ୍ଟର କରୁଛନ୍ତି, ଫାଇନାନ୍ସ, ମାର୍କେଟିଂ, ମ୍ୟାଥମେଟିକ୍ସ, ପିଓର ଇକୋନୋମିକ୍ସ ଯୋଉଥିରେ କରୁଛନ୍ତି ସେ ସବଜେକ୍ଟ ପଳେଇ ଆସିବ। ସେମିତି ମାଷ୍ଟର ଅଫ୍ କମର୍ସ ଗଲା ପରେ ମାଷ୍ଟର ଅଫ୍ ସାଇନ୍ସ ଆସିବେ। ମାଷ୍ଟର ଅଫ୍ ସାଇନ୍ସ ଆସିଲା ପରେ ଏଠି ସବୁ ସବଜେକ୍ଟ ଆସିବ। ଏଗ୍ରିକଲଚର ଯୋଉ ବାୟୋକେମିଷ୍ଟ୍ରି, ବଟାନି ସବୁ ଯାହା ଅଛି, ବାୟୋଲୋଜି, ବଟାନି, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ ଯୋଉ ଅଛି, ଆପଣ ସେ ସବୁ ସବଜେକ୍ଟ ମାରିବେ। ସବୁ ଲାଇଫ ସାଇନ୍ସ ବି ଅଛି, ସବୁ ଅଛି, କେମିଷ୍ଟ୍ରି, ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ ସବୁ ଜିଓଲୋଜି ସବୁ ସବଜେକ୍ଟ ଅଛି। ମାରିଲା ପରେ ସବଜେକ୍ଟ ଆକି 2, 3 କିଛି ଦେବା ଦରକାର ନାହିଁ। ତାପରେ କୋଉ ଷ୍ଟେଟ୍ ଆପଣ ପଢିଛନ୍ତି ଷ୍ଟେଟ୍ ମାରିଦେବେ। ଷ୍ଟେଟ୍ ମାରିଲେ ତାଙ୍କ ୟୁନିଭର୍ସିଟି ଯଦି ଆସିବ, ୟୁନିଭର୍ସିଟି ଯଦି ନ ଆସିଛି ତାହେଲେ ଅଦର ଗୋଟେ ଅପସନ୍ ଅଛି, ଅଦର ଅପସନ୍ ଆପଣ ମାରିପାରିବେ। ତାପରେ ପାଷ୍ଟ ମାରିବେ, ଆପିୟର ଦେଲେ ହେବନି। ତାପରେ CGPA କି ଗ୍ରେଡ୍ ମାର୍କ ଯୋଉଟା ଅଛି ସେଇଟା ଦେବେ। CGPA ଦେଲା ପରେ ଆପଣ ନର୍ମାଲାଇଜ୍ ପରସେଣ୍ଟ କେତେ ଅଛି ଦେବେ। କୋଉ ଇୟରରେ ପାସିଂ କରିଛନ୍ତି, 18 ରୁ 23 ବର୍ଷ ଭିତରେ 24 ଦେଲେ ବି ହେବନି, କାହିଁକି ଅଲରେଡ଼ି 24 ଏବେ ରିସେଣ୍ଟ ହେଇଛି। ତେଣୁ 24ର ତ କିଛି, ଯଦି ବାଇଚାନ୍ସ 24 ଜାନୁଆରୀରେ କିଏ ରେଜଲ୍ଟ ମାନେ ଆପ୍ଲାଏ ଲାଷ୍ଟ ଡେଟ୍ ମାର୍ଚ୍ଚ 2 ତାରିଖ ପୂର୍ବରୁ ଯଦି ରେଜଲ୍ଟ ବାହାରିଯାଇଛି ତାହେଲେ ସେମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ଟିଫିକେଟ୍ ନମ୍ବର ଦେବେ, ମାର୍କସିଟ୍ ନମ୍ବର ଦେବେ ଏଥିରେ। କେତେ ନମ୍ବର ଆଟେମ୍ପ୍ଟ ପାସ୍ କରିଛନ୍ତି, 1 2 3 4, ସେଠି ତାପରେ ଡିଭିଜନ, ଫାର୍ଷ୍ଟ ଡିଭିଜନ ଦେବେ। ସେକେଣ୍ଡ ଯୋଉଟା ଆପଣ ଅଛି ଡିଷ୍ଟିଂସନ ଯଦି ଲେଖା ହେଇଛି ଡିଷ୍ଟିଂସନ ଦେଇପାରିବେ। ତାପରେ ଅପଡେଟ୍ କରିଦେବେ। ଅପଡେଟ୍ କଲା ପରେ ତାପରେ ସେଭ୍ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ସେ ଅଟୋମେଟିକ ଆପଣଙ୍କୁ ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ନେକ୍ସଟ କଲା ପରେ ଆପଣଙ୍କୁ ତାପରେ ଯେହେତୁ ଆମେ ଏଠି ଚେଞ୍ଜ କରିଥିବା, ତେଣୁ ଏଠି ପେଣ୍ଡିଂ ଅପଲୋଡ ଡକ୍ୟୁମେଣ୍ଟ ପେଣ୍ଡିଂ ଆସିବ। ଯୋଉ ପେଣ୍ଡିଂ ଆସିବ ଏଠି ଆପଣ ଯେମିତି ଆଗରୁ ଅପଲୋଡ କରିଥିଲେ ସେଥିପାଇଁ ସେ ବି ଆଉଥରେ ଏଠି ଅପଲୋଡ କରିବେ। ସାର୍ଟିଫିକେଟ ନମ୍ବର ଦେବେ, ତାପରେ ଏଠି ସାର୍ଟିଫିକେଟ ଅପଲୋଡ କରିବେ। ଓକେ, ଅପଲୋଡ କଲା ପରେ ଅପଲୋଡ ଯଦି ଯାହା ମାଗିଥିବେ ଅପଲୋଡ ସରି ସାରିଲା ପରେ ଆପଣ ସେଭ୍ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣ ଯାହା ଅଛି ସେଭ୍ ନେକ୍ସଟ କରିବେ। ତାପରେ ଯିବେ ଆପ୍ଲିକେସନ, ପୁଣି ସେ ଆପ୍ଲାଏ ସେକ୍ସନକୁ ପଳେଇବେ। ଆପ୍ଲାଏ ସେକ୍ସନ ଗଲା ପରେ PGTକୁ ପଳେଇବେ, पोस्ट ग्रेजुएशन टीचर को पढ़े आप्लाय करते जो जो सब्जेक्ट आप आप्लाय कर से सब्जेक्ट मारदेवे से ऑटोमेटिक तापर आपन एलिजिबल हो जाए सेमती किसी प्रॉब्लम हम ना। ओके, आशा करूँ ये भिडियोटी आपको बहुत हेल्प हो। बहुत बहुत धन्यवाद ये वीडियो देखि आपनकर PGT एग्जाम ऑल द बेस्ट रोचु। थैंक यू।